अच्छा 30 किलोमीटर ବର୍ତ୍ତମାନ ଭବାନୀପାଟଣା ଯାଉଛୁ। ବଲାଙ୍ଗୀରଠୁ ଜଷ୍ଟ ଟିକେ ପଳେଇ ଆସିଛୁ ଆଗକୁ। ଖାଲି 10 ଚକିଆ ବେଦାନ୍ତ। ଭବାନୀପାଟଣା ଏଠି ଗୋଟେ ଦେଖିବାକୁ ପାଇଲୁ ପଇସା ଆମର ବଞ୍ଚିଛନ୍ତି। ଦେଶୀ କେରାଣ୍ଡି, ଦେଶୀ ମାଛ, କଣ୍ଟିଆ ଟାଇପ୍ର। ଏଇଟା ମଉସା କେଉଁ ଛକ? ଏଇଟା କେଉଁ ଛକ? এটা মার্কেট। କି ମାର୍କେଟ? ଗାଁ କ'ଣ ନାଁ ଅଛି? ନା ସଇତଲା। ଟିଟିଲାଗଡ଼ଟା ଏଇଠୁ କେତେ ବାଟ ପଡ଼ିବ? ଟିଟିଲାଗଡ଼ 30 କିଲୋମିଟର ଏଠୁ। ଭବାନୀପାଟଣା 70। ଭବାନୀପାଟଣା ଡାଇରେକ୍ଟ ଗୋଟେ ରାସ୍ତା ଆଉ। ଆଜ୍ଞା, ଭବାନୀପାଟଣା ଡାଇରେକ୍ଟ ଗୋଟେ ରାସ୍ତା ଆଉ ନା ଆଉ କୁଆଡ଼େ କ'ଣ ଯିବାକୁ ପଡ଼ିବ? ମୁଁ କହିଲି ଭବାନୀପାଟଣା ଗୋଟେ ରାସ୍ତା ନା ଆଉ କୁଆଡ଼େ କ'ଣ ଯିବାକୁ ପଡ଼ିବ? ଗୋଟେ ଡାଇରେକ୍ଟ ତ ଗୋଟେ ରାସ୍ତା ଆଉ। ବେଶୀ ଚୁନା ମାଛ ଆମ ସାର୍ ଦେଖିଲେ ନା ଖାଲି ଛିଟି ଛିଟି ହେବେ ଏ ମାଛକୁ। ଏଗୁଡ଼ା ବି ରଖିଛନ୍ତି ମଉସା। ଏଇଟା କେଉଁଠି ଧରିଲ ମଶା? ବିଲରୁ ଧରିଲ? ବଢ଼ିଆ ମାଛ। ମୁଁ ଆମେ ଯଦି ଫେରିଲା ବେଳକୁ ହେଇଥାନ୍ତା ନା ନେଇକି ପଳେଇଥାନ୍ତି ଦୁନିଆ। ଦେଖିଲା କ'ଣ ଲୋଭ ବସି ପଡ଼ୁଛି। କ'ଣ କେତେ କେଜି ରଖୁଛ? 400 ଟଙ୍କା କିଲୋ। 400 ନା? ବାପରେ ବାପ। କିଲୋ 4। ଆନ୍ଧ୍ର ବାଡ଼ିଟା କେଉଁଠି ଲୋକେଟ୍ କରିବ? ହଁ, ଆନ୍ଧ୍ର ବାଡ଼ି ଲୋକେଟ୍ କରିବ, ପଞ୍ଚାୟତ ଅଫିସଟା ଲୋକେଟ୍ କରିବ, ପ୍ରାଇମେରୀ ହେଲ୍ଥ ସେଣ୍ଟରଟା ଲୋକେଟ୍ କରିବ। ହେଲା, ତାଙ୍କ ସହିତ କଥା ହେବ। ତାଙ୍କର ଗୋଟେ ଆଣିବ ଯେ ହଁ ସେ ବାବୁମାନେ ଥିଲେ ଆସିଥିଲେ। ତାପରେ ଇଲେକ୍ଟ୍ରିକ୍ ଲାଇନ୍ଟାକୁ ତାକୁ ସେଇ ଟ୍ରାନ୍ସଫର୍ମରରେ ପୁଣି ଗାଁ ଭିତରେ ଟ୍ରେସ୍ କରିବ କିନ୍ତୁ ଏଇଟା କୁଆଡ଼େକୁ ଯାଇଛି। ସେ ଏଲ୍ଟି ଲାଇନ୍ କେଉଁ ଘରକୁ ଯାଇଛି, କେତେ ହେଇଛି, ଟେମ୍ପୁଲରେ ଅଛି କି ନାହିଁ, ଦୋକାନ କେତେ ଅଛି, କମର୍ସିଆଲ ମାନେ ଅପରଚୁନିଟି କେତେ, ଡୋମେଷ୍ଟିକ୍ ଅପରଚୁନିଟି କେତେ, ଆଉ କନେକ୍ସନ୍ କେତେ ଯାଇଛି। ହେଲା, ସେଇଟା ସେଇ ଯେଉଁ ପେପର ଦେଇଛନ୍ତି ସେ ପେପରରେ ଲାଇନ୍ ଟାଣିଦେବ ଖାଲି ଆଉ ଏଲ୍ଟି ଲାଇନ୍ରେ। ଆଉ ଟ୍ରାନ୍ସଫର୍ମରଟା ତ ପୁରା ଗୋଟେ ବଡ଼ ଇଏ ମାରିକି ସେଇଥିରେ
ଡାଲ୍ ଫ୍ରାଏ, ମାଛ ମସଲା ଖାଇବିନି, ମସଲାଟା ଅଧିକା ଦେଉଛନ୍ତି ତ, ମାଛ ଶୁଖିଲା ମାଛ ଗୋଟେ ମଗାଇଲେ ଖାଇବାରେ ଇଚ୍ଛା ନାହିଁ କିଛି, ସେତିକି ମଗାଇଦେଲି ଆଉ କ'ଣ ଖାଇବା ଆଉ।